ନମସ୍କାର, ଓଡ଼ିଆଜ୍ଞାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ବିଷୟ ସ୍ୱଭାବ କବି ଗଙ୍ଗାଧର ମେହେର, ତାଙ୍କର କୃତି ଓ କୃତିତ୍ୱ ସମଗ୍ରକୁ ଆଜି ଟିକିନିକି ଭାବରେ ଜାଣିବା। ସ୍ୱଭାବ କବି ଗଙ୍ଗାଧର ମେହେର, ତାଙ୍କର ଜନ୍ମ ହୁଏ 1862 ସେପ୍ଟେମ୍ବର 9 ତାରିଖ ଏବଂ ଦେହାନ୍ତ ହୋଇଥିଲା 1924 ଅପ୍ରିଲ 4। ବର୍ତ୍ତମାନ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ତାଙ୍କର ଜନ୍ମ। ସେହି ସମୟରେ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ଥିଲା ଏବଂ ତାଙ୍କ ମାତାଙ୍କ ନାମ ଥିଲା ସେବତୀ ଦେବୀ ଏବଂ ପିତାଙ୍କ ନାମ ଚୈତନ୍ୟ ମେହେର। ଜୀବନସାଥୀ ଥିଲେ ଶାନ୍ତା ଏବଂ ଚମ୍ପା। ଶାନ୍ତାଙ୍କ ଦେହାନ୍ତ ପରେ ଚମ୍ପାଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ତିନୋଟି ସନ୍ତାନ ମଧ୍ୟରୁ ଭଗବାନ, ବସୁମତୀ ଏବଂ ଲକ୍ଷ୍ମୀ। ତାଙ୍କଟି ରଚନାବଳୀ ମଧ୍ୟରୁ କାବ୍ୟ ମଧ୍ୟରୁ ତପସ୍ୱିନୀ, ରସରତ୍ନାକର, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, କୀଚକବଧ, ଅଯୋଧ୍ୟା ଦୃଶ୍ୟ, ପଦ୍ମିନୀ, ପ୍ରଣୟ ବଲ୍ଲରୀ, ବଳରାମ ଦେବ, କବିତା କଲ୍ଲୋଳ, କବିତା ମାଲା ଏବଂ କବିତା ମଧ୍ୟରୁ ମାତୃଭୂମି, ଅହଲ୍ୟାସ୍ତବ, ଅର୍ଘ୍ୟଥାଳି, ଭକ୍ତି, ଅମୃତମୟ, ମଧୁମୟ, ଅର୍ପଣ, ଆଶ୍ରମେ ପ୍ରଭାତ, ଖଦ୍ୟୋତର ଖେଦ ଓ ସୂର୍ଯ୍ୟ ପ୍ରତି ଦୀପ, ଭାରତୀ ଭାବନା ଏବଂ ଅନ୍ୟାନ୍ୟ କବିତା ମଧ୍ୟରୁ ମହାଜନେ, ପ୍ରଭାତ ଓ ସ୍ୱଭାବ, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର, ଉତ୍କଳ ଭାରତୀଙ୍କ ଭକ୍ତି, ନରମୟୂର, ଭରସା, ମଧୁପର, ମଧୁଭିକ୍ଷା, ଧନପ୍ରତି, ବସନ୍ତ ବ୍ରତ, ମହିମା ଏବଂ ଗଦ୍ୟ ରଚନା ମଧ୍ୟରୁ ଆତ୍ମଜୀବନୀ, ଶ୍ରୀ ନୃପରାଜ ସିଂ, ପୁରାଣ କବି ଫକୀର ମୋହନ, ସ୍ୱର୍ଗୀୟ କାଶୀନାଥ ପଣ୍ଡା, ଏହା କି ପୃଥିବୀର ଶବ୍ଦ ଏବଂ ଖଣ୍ଡ କବିତା ରଚନା ମଧ୍ୟରୁ କୁମାର ଜନ୍ମୋତ୍ସବ, ଭକ୍ତି ଉପହାର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।